কািয়া যোজনা কুই বহুদিনপৰা আচলা বড় অপডেট কািয়া যোজনা আগু চাল বন্দ হৈ যাব যিহেতু চৰকাৰ বদলি চাৰিছে কািয়া যোজনা আগু চাল বন্দ হৈ যাব কািয়া যোজনাৰ ভৱিষ্যত কণ অজনা কুই আগু কোৱা যাওঁ তাৰ সঠিক ক্লিয়ৰ ইনফৰ্মচন এই ভিডিঅ' মাধ্যমেৰে আপোনাক জনাইদেৱি সেইপাই ভিডিঅ'টি বিনা স্কিপ কৰি লাষ্ট দেখন্তু ভিডিঅ'টি ভাল লাগিলে গোটেই লাইক কৰি দিয়ন্তু ଚ୍ୟାନେଲ୍ରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ପାଖରେ ଥିବା ବେଲାଇକନ୍ ଦବା ପାଇଁ ଅଲର୍ସନ କରିନିଅନ୍ତୁ ଯାହାଦ୍ୱାରା ଆଗକୁ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ୍ ହେବ ସର୍ବପ୍ରଥମେ ଆପଣମାନେ ପାଇପାରିବେ କାଳିଆ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଅପଡେଟ୍ ରାଜ୍ୟରେ ବନ୍ଦ ହୋଇଯିବ କି କାଳିଆ ଯୋଜନା ଯେହେତୁ ରାଜ୍ୟରେ ଭାଜପା ସରକାର ଆସିବା ପରେ ବିଭିନ୍ନ ଲାଭଦାୟକ ଯୋଜନା ଲାଗୁ ନେବା ନେଇ ଚର୍ଚ୍ଚା ଲାଗି ରହିଛି ଏହି କ୍ରମରେ ପୂର୍ବ ସରକାରଙ୍କ ସମୟରେ ଚାଲୁଥିବା କିଛି ଲାଭଦାୟକ ଯୋଜନା ପଦକ୍ଷେପ ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ନିକଟରେ ପାଞ୍ଚଟି ମୋ ସରକାରକୁ ହଟାଇ ଦିଆଯିବା ବେଳେ ଏବେ କାଳିଆ ଯୋଜନାକୁ ନେଇ ବଡ଼ ଖବର ଆସିଛି ରାଜ୍ୟରେ କାଳିଆ ଯୋଜନାକୁ ନେଇ ଚର୍ଚ୍ଚା ଚାଲିଛି ଏହି ଯୋଜନା ଜାରି ରହିବ ନା କିନ୍ତୁ ନା ବଦଳିଯିବ ବୋଲି ଆଲୋଚନା ରହିଛି ରାଜ୍ୟରେ କାଳିଆ ଯୋଜନାକୁ ନେଇ ଚର୍ଚ୍ଚା ଚାଲିଛି ଏହି ଯୋଜନା ଜାରି ରହିବ କିନ୍ତୁ ନା ବଦଳିଯିବ ବୋଲି ଆଲୋଚନା ହେଉଛି ନୂଆ ସରକାରଙ୍କ ମହିଳାଙ୍କ ପାଇଁ ଉଲ୍ଲେଖନୀୟ ପରିବର୍ତ୍ତନ କରିବାକୁ ନେଇ ପ୍ରସ୍ତୁତ ହେଉଛନ୍ତି କାଳିଆ ଯୋଜନାକୁ ନେଇ ବଢ଼ିଲା ଦ୍ୱନ୍ଦ ଯୋଜନା ବନ୍ଦ ହେବ ନା ଜାରି ରହିବ ନା ଏହାର ପରିମାଣକୁ ବୃଦ୍ଧି ନେଇ ନିଷ୍ପତ୍ତି ନେବେ ସରକାର ନା ନୂଆ ସରକାର ଆସିବା ପରେ କାଳିଆ ଯୋଜନାର ଭବିଷ୍ୟତକୁ ନେଇ ଉଠିଲା ପ୍ରଶ୍ନ ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦ ବିବୃତ୍ତ ପରେ ଏନେଇ ଦ୍ୱନ୍ଦ୍ୱ ବଢ଼ିଛି ବିରୋଧୀଙ୍କ ପ୍ରଶ୍ନ ଉତ୍ତରରେ କୃଷିମନ୍ତ୍ରୀ କହିଛନ୍ତି ଉଚ୍ଚସ୍ତରରେ ଆଲୋଚନା ଓ ବିଚାରବିମର୍ଶ ଚାଲିଛି ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ ବିଭାଗୀୟ ମନ୍ତ୍ରୀଙ୍କୁ ପ୍ରଶ୍ନ କରି ପଚାରିଥିଲେ ଯେ ରାଜ୍ୟରେ କ୍ଷୁଦ୍ର ନାମମାତ୍ର ଚାଷୀ କାଳିଆ ଯୋଜନାରେ ପ୍ରଦାନ କରାଯାଉଥିବା ସହାୟତା ରାଶି ଏବଂ ଅନ୍ୟାନ୍ୟ ସୁବିଧା ଆଗାମୀ ଦିନରେ ଜାରି ରହିବ ନା ବନ୍ଦ ହୋଇଯିବ ତେବେ ଯଦି ଜାରି ରହିବ ତେବେ କେବେ ଏହାର ପରିମାଣ ବୃଦ୍ଧି ହେବ ଏନେଇ ସରକାର କିଛି ନିଷ୍ପତ୍ତି ନେଇଛନ୍ତି କି ଏହାର ଉତ୍ତରରେ କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ କନକ ବଦ୍ଧ ସିଂହ କହିଛନ୍ତି ରାଜ୍ୟରେ କାଳିଆ ଯୋଜନା ସମ୍ପର୍କରେ ଉଚ୍ଚସ୍ତରରେ ଆଲୋଚନା ଓ ବିଚାର ଚାଲିଛି ଏହାର ନିଷ୍ପତ୍ତି ହେଲା ପରେ ସମସ୍ତ ତଥ୍ୟ ବିଧାୟକମାନଙ୍କୁ ଜଣାଇ ଦିଆଯିବ ସେହିପରି ବିଜେଡ଼ି ବିଧାୟକ ଅରୁଣ ସାହୁ ମଧ୍ୟ ରାଜ୍ୟ ସରକାରଙ୍କର କାଳିଆ ଯୋଜନା ହିତାଧିକାରୀଙ୍କ ସଂଖ୍ୟା ସାରା ରାଜ୍ୟରେ କେତେ ଏବଂ କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ କିଷାନ ଯୋଜନା କଲ୍ୟାଣ ଯୋଜନାର ହିତାଧିକାରୀଙ୍କ ସଂଖ୍ୟା ରାଜ୍ୟରେ କେତେ ବୋଲି ପ୍ରଶ୍ନ ପଚାରିଥିଲେ ଏହାସହ ସରକାର କାଳିଆ ଯୋଜନାକୁ ବନ୍ଦ କରିବାକୁ ଯୋଜନା କରିଛନ୍ତି କି ଯଦି କାଳିଆ ଯୋଜନା ବନ୍ଦ ହୁଏ ତେବେ କାଳିଆ ଯୋଜନାରେ ହିତାଧିକାରୀଙ୍କୁ ନିମନ୍ତେ କି ପ୍ରକାରର ଯୋଜନା କରିବେ ବୋଲି ପ୍ରଶ୍ନ କରିଛନ୍ତି ଏହାର ଉତ୍ତରରେ କନକ ବର୍ଦ୍ଧନ ସିଂଦ କହିଛନ୍ତି ରାଜ୍ୟରେ କାଳିଆ ଯୋଜନା ମୋଟ ପଇଁଚାଳିଶ ଲକ୍ଷ ଛୟାଳିଶ ହଜାର ପାଞ୍ଚଶହ ଚବିଶ ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ ଉଣେଇଶ ଲକ୍ଷ ବାରହଜାର ଏକଶହ ବାଇଶ ଜଣ ଭୂମିହୀନ କୃଷକ ପରିବାର ଅନ୍ତର୍ଭୁକ୍ତ କରାଯାଇଛି ସେହିପରି ଗତ ଜୁନ ଅଠର ତାରିଖରେ ପ୍ରଦାନ କରାଯାଇଥିବା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ସତରତମ କିସ୍ତି ରାଜ୍ୟରେ ଅଣତିରିଶ ଲକ୍ଷ ସଇଁତିରିଶ ହଜାର ନଅଶହ ଅଶୀ ଜଣ ଚାଷୀଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଛି ତେବେ ରାଜ୍ୟରେ କାଳିଆ ଯୋଜନା ସମ୍ପର୍କରେ ଉଚ୍ଚସ୍ତରରେ ଆଲୋଚନା ବିଚାର ଚାଲିଛି ଏହାର ନିଷ୍ପତ୍ତି ହେଲା ପରେ ସମସ୍ତ ତଥ୍ୟ ବିଧାୟକଙ୍କୁ ଜଣାଇ ଦିଆଯିବ ବୋଲି ଉତ୍ତରରେ କହିଛନ୍ତି କନକ ବର୍ଦ୍ଧନ ସିଂହ ଦେଓ ତେବେ କାଳିଆ ଯୋଜନା ବନ୍ଦ ହେବା ପାଇଁ ସେମିତି କିଛି ନିଷ୍ପତ୍ତି ଆସିନାହିଁ ଏହିଭଳି ଲାଭଦାୟକ ଯୋଜନା ବନ୍ଦ କରାଯିବ ନାହିଁ ଏହାର ନାମ ପରିବର୍ତ୍ତନ କରାଯାଇପାରେ ଇଏ ଥିଲା କାଳିଆ ଯୋଜନାକୁ ନେଇ ଗୋଟିଏ ଅପଡେଟ୍ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଆପଣମାନେ ଗୋଟେ ଲାଇକ୍ କରିଦିଅନ୍ତୁ